ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ଏହି କାର୍ଯ୍ୟକ୍ରମ ସ୍ମୃତିର ପାହାଚ। ଶ୍ରୋତବନ୍ଧୁ, ବଂଶୀବାଦନ ସମ୍ପର୍କରେ କଥା ହେବା ବେଳେ ଯେଉଁ ସ୍ୱନାମଧନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱ ଆମ ମନକୁ ସ୍ୱତଃ ଆସିଯାଆନ୍ତି, ସେ ହେଉଛନ୍ତି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଯଶସ୍ୱୀ ସଙ୍ଗୀତଜ୍ଞ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆ। ନିଜର ମଧୁର ବଂଶୀବାଦନ ମୁଗ୍ଧ କରିଦେବା ଭଳି ସୁଲଳିତ ବଂଶୀସ୍ୱର ପାଇଁ ସେ ପୃଥିବୀର କୋଟି କୋଟି ଜନତାଙ୍କ ପାଖରେ ଅତି ପରିଚିତ ଏବଂ ପ୍ରିୟ। 1938 ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କର ଜନ୍ମ ହୋଇଥିଲା। ଦୁର୍ଭାଗ୍ୟବଶତଃ ଖୁବ୍ ସାନବେଳୁ ପଣ୍ଡିତଜୀ ତାଙ୍କ ମାଆଙ୍କୁ ହରାଇଥିଲେ। ତେବେ ତାଙ୍କ ବାପା ସେ ସମୟରେ ଜଣେ ଜଣାଶୁଣା ପହିଲମାନ ଥିଲେ। ବାପା ଚାହୁଁଥିଲେ ପୁଅ ତାଙ୍କର ମଧ୍ୟ ଏହି କ୍ଷେତ୍ରକୁ ଆସୁ, ମାତ୍ର ପଣ୍ଡିତଜୀଙ୍କର ମନ ସବୁବେଳେ ସଙ୍ଗୀତ ପ୍ରତି, ବିଶେଷ କରି ବଂଶୀବାଦନ ପ୍ରତି ଆକୃଷ୍ଟ ହୋଇ ରହୁଥିଲା। ତେବେ ପରବର୍ତ୍ତୀ ସମୟରେ ମନର ଏହି ବିଶେଷ ଆଗ୍ରହଟି ତାଙ୍କୁ ଜଣେ ପ୍ରତିଷ୍ଠିତ ବଂଶୀବାଦକ ଭାବରେ ପ୍ରଭୂତ ଯଶ ଏବଂ ପ୍ରତିଷ୍ଠା ଆଣିଦେବାରେ ସଫଳ ହୋଇଥିଲା। ଶ୍ରୋତବନ୍ଧୁ, ବହୁ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ ପଣ୍ଡିତ ହରିପ୍ରସାଦ ଚୌରାସିଆ ଆଜି ଆମର ଏହି ସ୍ମୃତିର ପାହାଚ କାର୍ଯ୍ୟକ୍ରମର ଅତିଥି। ତାଙ୍କୁ ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କରିଛନ୍ତି ସୁମିତ୍ରା ମହାପାତ୍ର। ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର। ଶ୍ରୀକୃଷ୍ଣଙ୍କର ବଂଶୀବାଦନ ପଶୁ ପକ୍ଷୀ କୀଟ ପତଙ୍ଗ ଏମିତିକି ପ୍ରତ୍ୟେକ ମଣିଷକୁ ଆକୃଷ୍ଟ କରିଥାଏ। ଠିକ୍ ସେମିତି ଆପଣଙ୍କର ବଂଶୀବାଦନ ସମସ୍ତଙ୍କୁ ଚମତ୍କୃତ କରେ ଏବଂ ଆନନ୍ଦିତ କରିଥାଏ ମଧ୍ୟ। ତେବେ ଆପଣ ଏଇ ବଂଶୀ ପ୍ରତି କାହିଁକି ଆକୃଷ୍ଟ ହେଲେ, କେମିତି ଆକୃଷ୍ଟ ହେଲେ, ଏଇ ବଂଶୀ ବଜାଇବାର ଧାରା କେମିତି ଆଗକୁ ଗଡ଼ି ଚାଲିଲା, ସେ ବିଷୟରେ ଆମକୁ ଟିକେ କହିବେ? ମୋତେ ପିଲାଦିନରୁ ମ୍ୟୁଜିକ୍ ଭଲ ଲାଗୁଥିଲା। ମୋ ଜନ୍ମ ହେଲା ଗୋଟେ ପହଲୱାନ ଘରେ। ଆଜ୍ଞା। ତ ପହଲୱାନ କହିଲେ, ନାଇଁ ଏଠି ଗୀତ ଫିତ ହେବନି, ଖାଲି ପହଲୱାନ ହିଁ ହେବ। ତ ମୁଁ କହିଲି କ'ଣ କରିବା, ଗୀତ ଗାଇପାରିବାନି ଆଉ ବଡ଼ ବଡ଼ ଇନ୍ଷ୍ଟ୍ରୁମେଣ୍ଟ ବଜାଇ ପାରିବାନି। ତ ଗୋଟେ ପିଲାଟା ଫ୍ଲୁଟ୍ ନେଇକରି ଯାଉଥିଲା, ଏତେ ବଢ଼ିଆ ବଜାଉଥିଲା। ତ ପଇସା ନଥିଲା ବଂଶୀ କିଣିବା, ପ୍ରଫେସନାଲ ବଂଶୀ ଏମିତି ମେଲାରେ ସବୁ ବଂଶୀ ଦେଉଥିଲେ, କିନ୍ତୁ ସେଇଟା ସାଉଣ୍ଡ ଭଲ ନଥିଲା। ଏଇଟା ଗୋଟେ ପିଲାଟା ଯାଉଥିଲା ରାସ୍ତାରେ, ବଜେଇ ବଜେଇ ଯାଉଥିଲା, ଏତେ ବଢ଼ିଆ ବଜାଇଲା। ମୁଁ କ'ଣ କହିବି, କହିଲି ବାହ, ଏଇ ବଂଶୀଟା ମୋତେ ଏଇ ବଢ଼ିଆ ବଂଶୀ ଦରକାର, ପ୍ରଫେସନାଲ ଛୋଟିଆ। ତ ମୁଁ କ'ଣ କହିଲି, ମୁଁ ତା ପଛେ ପଛେ ଶୁଣିକରି ଯାଉଥିଲି ତାକୁ, ସେ ରାସ୍ତାରେ ଶୋଷ ଗଲା ତ ସେ ବଂଶୀ ରଖିକରି ଆଉ ପାଣି ପିଉଥିଲା, ମୁଁ ନେଇକରି ପଳେଇଲି। ସେ ଦେଖୁଛି କୁଆଡ଼େ ଗଲା ବଂଶୀ, କୁଆଡ଼େ ଗଲା ବଂଶୀ, ନେଇକରି ପଳେଇଲି। ମୁଁ କହିଲି ଆଉ ମୁଁ ଛାଡ଼ିବି ଦେଇଆକୁ, କିନ୍ତୁ ମୋତେ ଧରିପାରିଲାନି। ଆଉ ମୁଁ ତାପରେ ସେଇ ବଂଶୀଟା କେତେ ବର୍ଷ ବଜେଇଲି, ପ୍ରାକ୍ଟିସ୍ କଲି, ଆଉ ଜମ୍ବ ପଇସା ନଥିଲା ତ କେଉଁଠି କିଣିଥାନ୍ତି, ପ୍ରଫେସନାଲ ବଂଶୀ। ଆଜ୍ଞା। ବସ୍ ସେଇଆ ଚାଲିଥିଲା। ଆଉ କ'ଣ, ମୋତେ ଲାଗିଲା ଏଇ ଇନ୍ଷ୍ଟ୍ରୁମେଣ୍ଟ ମୋର ପାଇଁ ପ୍ରପର୍, କେଉଁଠି ଲୁଚାଇ ଦେଲେ କେହି ଦେଖିପାରିବନି, ଆଉ ଯେଉଁଠି ଇଚ୍ଛା ବଜେଇଲି, ଟ୍ୟୁନ୍ କରିବାକୁ ପଡ଼ିବନି, ଖାଲି ବ୍ୟାମ୍ବୁ, ତାର କିଛି ହୋଲ୍ ଅଛି, ତା ଦେହରେ ତାର ନାହିଁ, ଚମଡ଼ା ନାହିଁ, କିନ୍ତୁ ତେବେ ବଢ଼ିଆ ସାଉଣ୍ଡ କରୁଛି। ତ ମୁଁ ଭାବିଲି ଏଇଟା ହିଁ ବଜେଇବି। ତ ସେଇଦିନ ତ ମୁଁ ଯାଇକରି କାହା ଫ୍ରେଣ୍ଡ ଘରେ, ମୋ ଘରେ ନାହିଁ, ଫ୍ରେଣ୍ଡ ଘରେ ଯାଇକରି ଶିଖୁଥିଲି, ପ୍ରାକ୍ଟିସ୍ କରୁଥିଲି, ଭଲ ଲାଗୁଥିଲା ବାସ୍। ଆଉ ତାପରେ ତ ଚାଲିଲା, ଆଉ ଚାଲିଲା ମାନେ ଆଜ୍ ଏ ଫ୍ଲୁଟିଷ୍ଟ ନୁହଁ, ପଢ଼ାପଢ଼ି କରିକିରି ଗୋଟେ ଚାକିରି ମିଳିଗଲା, ଷ୍ଟେନୋଗ୍ରାଫର ଏଲାହାବାଦରେ। ତ କିଛି 2-3 ବର୍ଷ କଲି, ତାପରେ ରେଡ଼ିଓରେ ଜବ୍ ମିଳିଗଲା କଟକରେ, ଏଠି ଆସିକରି ଫ୍ରେଶ୍ ଜବ୍ ଜଏନ୍ କଲି। ଆଉ କଟକରେ 1956-62 ଯାଏ। ଆଜ୍ଞା। ଆପଣଙ୍କର ବାପା ତ ପହଲୱାନ ଥିଲେ, ଜଣେ ବଡ଼ ପହଲୱାନ ଥିଲେ, ସେ ଚାହୁଁଥିଲେ ଆପଣ କୁସ୍ତି କସରତ କରନ୍ତୁ। ଯେତେବେଳେ ଆପଣ ସାଙ୍ଗ ଘରେ ଯାଇକି ବଂଶୀ ବଜାଇବା ଆରମ୍ଭ କଲେ, ତାଙ୍କୁ ତ ଖବର ମିଳିଥିବ? ନାଇଁ ଜମା, ଏଇଟା ତ ମୁଁ ଏଇଟା ଦେଖୁଥିଲି ସବୁବେଳେ, ତାଙ୍କୁ ଖବର ମିଳିଲେ ମୋତେ ଯାହା ମାନେ ମାଡ଼ ହେବ ମୋ ଉପରେ, କାହିଁକି ମା ତ ଛାଡ଼ିକିରି ପଡ଼ିଲେ। ଆଜ୍ଞା। ଯେତେବେଳେ ମୁଁ 5 କି 6 ବର୍ଷ, ଆଜ୍ଞା, ମୋତେ ଛାଡ଼ିକିରି ପଡ଼ିଲେ ତ କେହି ତାକୁ ଧରିବା ବାଲା କି ନଥିଲା, ସେଇ ସକାଶେ ମୁଁ ବହୁତ ଡରୁଥିଲି। ଆଜ୍ଞା। ଆଉ ଡରୁଥିଲି ବୋଲି ତ ଅନ୍ୟ ଘରେ ଯାଇକରି ପ୍ରାକ୍ଟିସ୍ କରିଥିଲି, କେହି ଜାଣିନଥିଲା
ମୋର ଏଇଟା ଗୋଟେ ହବି। ତାପରେ ଯେତେବେଳେ ରେଡ଼ିଓର ଚାକିରି ହେଲା ତାପରେ ବାପା ଜାଣିପାରିଲେ ଆଉ ଜାଣିପାରିଲେ ତାପରେ ତାକୁ ମାନେ ଖରାପ ଫିଲ୍ କଲେ ଯେ କାହିଁକି ଏ ପିଲାଟା ମୋତେ କହିଦେ କାହିଁକି ଆଉ ଯେଉଁ ଷ୍ଟେନୋଗ୍ରାଫିରେ ଯେଉଁ ଟଙ୍କା ପାଉଥିଲି ତା'ଠୁ ଡବଲ୍ ଟଙ୍କା ଏଠି ପାଉଛି ଅଫର୍ କଲେ ମୋତେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତ ସେଇ ଜାଗାରେ ତାକୁ ବହୁତ ଦୁଃଖ ହେଲା। ମୁଁ କହିଲି ଡରୁଥିଲି ଆପଣଙ୍କୁ କି ଯଦି ଆପଣ ରାଗିବେ ମୋ ଉପରେ ବାଡ଼େଇବେ ତ କେହି ବଞ୍ଚେଇବାଲା ନାହିଁ ତ ସେଇ ଜାଗା ସବୁ ଆପଣଙ୍କୁ କହିଲେ। ଆପଣ କାହାଠୁ ଶିଖିଲେ ବଂଶୀ ବଜେଇବା? ଆଗ ଜଣେ ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଏଲାହାବାଦରେ, ଆଜ୍ଞା, ତାଙ୍କ ନାଁ ହେଉଛି ପଣ୍ଡିତ ଭୋଲାନାଥ। ତ ମୁଁ ଦିନେ ପ୍ରୋଗ୍ରାମ୍ ଶୁଣୁଥିଲି ରେଡ଼ିଓର, ସେତେବେଳେ ରେଡ଼ିଓ ଏତେ ପପୁଲାର ଥିଲା, ଲୋକ ମ୍ୟୁଜିକ୍ ରେଡ଼ିଓ ସଭାଚାର ଭଜନ ସବୁ ସେଇଥିରେ ଶୁଣୁଥିଲେ। ତ ରେଡ଼ିଓ ମୁଁ ବହୁତ ଶୁଣିଥିଲି, ତ ୟାଙ୍କର ପ୍ରୋଗ୍ରାମ ଷ୍ଟାଫ୍ ଆର୍ଟିଷ୍ଟ ଏଲାହାବାଦ ଷ୍ଟେସନରେ, ତ ମୁଁ ତାଙ୍କୁ ଆପ୍ରୋଚ୍ କଲି, ମୁଁ ଶିଖିବାକୁ ଚାହେଁ, ମୁଁ ଆପଣଙ୍କ ପ୍ରୋଗ୍ରାମ ଶୁଣିଲି। ତ ସେ କହିଲେ ହଉ ଆସ, ମୁଁ ଗଲି। ସେ ତାଙ୍କର ବାହା ହେଇର ଥିଲା, ଏକଲା ରହୁଥିଲେ, କହିଲେ ତୁମେ ଆସ। ମୁଁ ଗଲି, ଶୁଣିଲେ ତ କହିଲେ ତୁମେ ଏଇଠି ରହିବ, ମୋ ପାଇଁ କାମ କରିବ, ତାଙ୍କର ସପିଂ କରିବା, ପନି ପରିବା ଆଉ ଯାହା କିଛି ଦରକାର ମୁଁ ଆଣିକରି ରେଡ଼ି କରିକି ରଖିଦିଏ। ସେ ଆସିକରି ରନ୍ଧାବଢ଼ା କରନ୍ତି ଡ୍ୟୁଟି ପରେ, ତାପରେ ମୋତେ ଶିଖାନ୍ତି, ତାପରେ ମୋତେ ଖାଇବାକୁ ଦିଅନ୍ତି, ତାପରେ ମୁଁ ଘରକୁ ଯାଏ। ତ ତାଙ୍କ ସବୁ ଶିଖୁଥିଲି। ତାପରେ ତାପରେ ଏଠି ଓଡ଼ିଶୀ ଡ୍ୟାନ୍ସର ବାଲେ ମୋ ପଛରେ ପଡ଼ିଲେ, ଯେନ୍ତା ହିଁ ମୋ ଡ୍ୟାନ୍ସ ତୁମେ ବଜେଇବ, ମ୍ୟୁଜିକରେ ବଜେଇବ, ୟଙ୍ଗ ଝିଅ ବାଲେ ସବୁ ସାଙ୍ଗେ ରିହର୍ସଲ କରିବାକୁ ଯାଉଥିଲି ହୋଲ୍ଡରେ, ମୁଁ ସେଇଥିରେ ବି ରହୁଥିଲି। ତ ରେଡ଼ିଓବାଲା ଜାଣିନଥିଲେ, ଝିଅମାନେ ଆସିକରି ସକାଳେ ମୁଁ ଏକଲା ରହୁଥିଲି, କେହି ଆଣୁଛି ଅଣ୍ଡା, କେହି ଆଣୁଛି ବ୍ରେଡ଼, କେହି ଆଣୁଛି ମିଠା ରେଡ଼ିଓରେ ବଜେଇବାକୁ, ଏମିତି ପଛରେ ପଡ଼ିଥିଲେ। ତ ଏ ରେଡ଼ିଓବାଲା ସେମାନେ ଦେଖୁଥିଲେ ଏ ପିଲାଟା ଆସି ଏଲାହାବାଦରୁ ଏଠି ଝିଅମାନେ ୟା ପଛରେ ପଡ଼ିଛନ୍ତି, ସେ ରାଗିକରି ମୋ କମ୍ପ୍ଲେନ୍ କଲେ, ଗୋଟେ ବହି ଆପଣ ଲେଖିପାରିବେ ଏତେ କମ୍ପ୍ଲେନ୍। ତ ଜଣେ ସେତେବେଳେ ଥିଲେ ପି ଭି କୃଷ୍ଣମୂର୍ତ୍ତି, ଷ୍ଟେସନ୍ ଡାଇରେକ୍ଟର, ମୁଁ ତାଙ୍କୁ କେବେ ଭୁଲିବିନି ଯେ ଏତେ ଗୁଡ଼ି ଲୋକ ମ୍ୟୁଜିକାଲି, ସେ କହିଲେ ତୁ ଡରିବୁନି, ସେମାନଙ୍କୁ ଦେଖ ତୋର କମ୍ପ୍ଲେନ୍ ଆସିବ ପାଖରେ, ମୋତେ ଦେଖାଇକରି ଫୋପାଡ଼ି ଦେଲେ, ତୁ ଚିନ୍ତା କରିବୁନି, ଯେଉଁଠି ଇଚ୍ଛା ଯା ବଜା, ଟଙ୍କା ପଇସା ରୋଜଗାର କର। ମୋତେ ଗୁଡ଼େ ଟଙ୍କାଟା ମିଳିଥିଲା, କାହିଁକି ଏତେ ଛୋଟିଆ ଛୋଟିଆ ଅର୍ଗାନାଇଜେସନ୍, ସ୍ମୃତି କଳା ମଣ୍ଡପ, କଳା ବିକାଶ କେନ୍ଦ୍ର, ନ୍ୟାସନାଲ ମ୍ୟୁଜିକ୍ ଆସୋସିଏସନ୍, ଗୁଡ଼ାଏ ଅର୍ଗାନାଇଜେସନ୍, ସମସ୍ତେ ମୋ ପଛରେ ପଡ଼ିଲେ ନାହିଁ ଆପଣଙ୍କୁ ବଜେଇବାକୁ ପଡ଼ିବ। ଆଜ୍ଞା, ତ ମୁଁ ବହୁତ ବିଜି ବି ରହୁଥିଲି ଆଉ ଟଙ୍କା ବି ରୋଜଗାର କରୁଥିଲି। ଏମାନେ ଅଫିସରମାନେ ଦେଖିକରି କହିଲେ ହଉ ଦେଖୁଛି ତୋତେ, ମୁଁ ପଠାଇଦେବି ଏଲାହାବାଦ। ଦିଲ୍ଲୀରୁ ଅର୍ଡ଼ର ଆସିଲା, ଆଇଦର ୟୁ ହ୍ୟାଭ୍ ଟୁ ଗୋ ଟୁ ବମ୍ବେ ଷ୍ଟେସନ୍, ଗୋ ଆଣ୍ଡ ଜଏନ୍, ଅଦରୱାଇଜ୍ ୟୁ ୱିଲ୍ ନଟ୍ ଗେଟ୍ ଇଟ୍ ବ୍ୟାକ୍ ୟୋର୍ ଜବ୍। ଆଜ୍ଞା, ତ ମୁଁ ଡରିକରି ପଳାଇଲି, କିନ୍ତୁ ଝିଅ ପାଖରେ କହିଲେ ତୁମେ ଯାଅ, ଦେଖ ଯଦି ଭଲ ନ ଲାଗେ ଏଇଠି ପଳାଇ ଆସିବ, ଆମେ ତ ଅଛୁ। କିନ୍ତୁ ମୁଁ ଗଲେ ସେଠି ଭଲ ଲାଗିଲା ମୋତେ। ତାପରେ ବମ୍ବେ ଗଲା ପରେ ଦେଖି ଘର ମିଳିଲେ କିଛି ନାହିଁ, ସେଠି ବି ପ୍ରୋବ୍ଲେମ୍, କେହି ଜଣାଶୁଣା ନାହାନ୍ତି। କିନ୍ତୁ ମାସେ ଦୁଇ ମାସ ପରେ ମୋତେ କଲ୍ ଆସିଲା, କି ଲତା ମଙ୍ଗେଶକର ଗାଉଛନ୍ତି, ଆପଣଙ୍କୁ ବଜେଇବାକୁ ପଡ଼ିବ ଗୋଟେ ଗୀତରେ। କହିଲି ବାହ, ଏଇଟା ତ ମୁଁ ୱେଟ୍ କରୁଥିଲି, ଏଇଟା ମାନେ ଲକି ଏତେ ଯେ ମଦନ ମୋହନର କମ୍ପୋଜିସର ମୈନେ ତୁମ ସଙ୍ଗ ଜନ୍ମ ଗୱାକେ ହାର ଗଈ ସଜା ଶୁଣିଥିବେ। ତ ସେ ଗୀତରେ ବଜେଇଲେ ସମସ୍ତେ ଷ୍ଟୁଡ଼ିଓରେ ଦେଖୁଥିଲେ, କିଏ ଆସିଲା, କେଉଁଠୁ ଆସିଲା, ଲତା ମଙ୍ଗେଶକର, ସେ ବି ପଚାରୁଥିଲେ ସମସ୍ତଙ୍କୁ। ଯେଉଁଦିନ ଫାର୍ଷ୍ଟ ରେକର୍ଡ଼ିଂ ହେଲା, ଯେତେ ମ୍ୟୁଜିକ୍ ଡାଇରେକ୍ଟର ଓ ପି ଡୟର, ଏସ୍ ଜି ବର୍ମାନ, ଆର୍ ଡି ବର୍ବର, ତାପରେ ନୌସାଦ, ଶ୍ରୀ ରାମଚନ୍ଦ୍ର, ଶଙ୍କର ଜୟକିଶୋର, ସମସ୍ତଙ୍କୁ ଏକଦମ ମାନେ କଲ୍ ଆସିଲା, ଆରମ୍ଭ କଲା,
जेने आपण को रेकर्ड रहिबाक पड़ो सब गोटे गोटे शिफ्ट रे तीन तीन चार चार्टा गीत बजाऊ एत मैंने एमती आई एम नॉट अलाउड टू प्ले टू शिफ्ट ओनली वन शिफ्ट एट ए टाइम बट मोर पाई तीन चार शिफ्ट गोटे बक्स बंसी ये थी गोटे बक्स स्टूडियो तो जाकि सब कवर करी तुम कह तु मैंने मोर जमी बम्बे जन्म है मोर अच्छा तापर से घर फर लेकर गाड़ी लेकर सेटल कल रेडियो छाड़ छाड़ीदे समय मिललानी आपको समय भी मिललानी रेडियो जाकि दु घंटा बस दु घंटा जीवा को दु घंटा आस जो रोली बहुत दूर हाँ तापर जिते आर्टिस्ट मैंने सहित यासुर अलग यासुर अलग नहीं खाली बुला बुकरी छाड़ दि एत बढ़िया काम जा स्टूडियो बड़ बड़ दिलीप कुमार राज कपूर सागरे बस भी बजे भी ताले अपन को बॉम्बे जाइकरी संघर्ष करिया को पड़ीनी किछि नै मु कोजिला भगवान एटु कटक रु मो पछे पछे जाइकरी सेटल कर देले अपन ओडिया चलचित्र रे हिंदी चलचित्र रे संगीत निर्देशना दैछन्ती भुवन हरि शिव हरि ए नारे अपन प्रथमे को चलचित्र रे संगीत निर्देशना दैथिले मु प्रथमे ओडिया रे बंगाली रे तेलुगु रे तमिल रे मलयालम जैसे गोटे पिक्चर थी पक्कू भाई एत पॉपुलर है एत पॉपुलर खाली बंशी से डायरेक्टर आसले घरे कहे आप दि घंटा बजे था मुझे से रिकॉर्ड कले शुणी शुणी के स्टोरी राइट कले फिल्म है फिल्म एत पॉपुलर है मु मलयालम मो बहुत ना हो गला रे बा तो बॉम्बे जो टाइम मिलना से बॉम्बे केते बेले मते डाकती कलिकता रे तो कलिकता इंद्रपुरी स्टूडियो सेठी जाके रिकॉर्ड करे तापरे बॉम्बे रे रिकॉर्ड करे सखाड़े एठी रिकॉर्ड करली दीपर वाला बॉम्बे रे और राती रे जाके मद्रास रे सेठी भी स्टूडियो जेमिनी स्टूडियो प्रसाद स्टूडियो काम करके राती रे पड़े आसे बॉम्बे केही जानी पाइलो राती जे वो एते बुली करी आसे स्टूडियो एमती अभी करी छे आपण जो भुवन हरि ए नारे करूथिले संगीत निर्देशना देउथिले पंडित भुवनेश्वर मिश्रंक सहित तांक सहित केमिति संपर्क थिले आपणका थिला एते भलो लोक एते गुणी लोक एते बढ़िया वायलिन बजाउथिले एते बढ़िया कंपोजर आम दि जन चाकरी करथिलु रेडियो रे आज्ञा तो दि जन सांगे सांगे काम कलु बढ़िया काम हेला तापर शिव हरि शिव कुमार शर्मा के सहित मध्य संगीत निर्देशना दे छेंदी बॉम्बे में गोली ना तो शिव कुमार शर्मा भी सती के बड़े जम्मू रे रहउथिले जम्मू रु आसिले तम दिज नुआ नुआ बॉम्बे रे तम भाबिलु जे जदि आबे किछि काम करबु तो दिज मिसी करी काम मारे कंपोजिशन आज्ञा बजेवा से भी बजाउथिले मु बजाउथिले किंतु दिज जते सांगे सांगे काम करलु से गोटे सुविधा हमको मिलला जिते धरतु कई प्रड्यूसर सेट लगी मोर किसी इम्पोर्टेन्ट टूर अच्छे कौटे क्लासिकल म्यूजिक रिंबाता अच्छी तो आम जड़े रहीकि मैनेज कर गीत से सुटिंग पढ़ाऊ आम प्रोग्राम दीज रही सुविधा है बड़े गुणी लोक बड़े भल लोक यही रेकर्डिंग समय तो अनेक गायक गायिका सहित भेट होली जो गायिकार ना लता मंगेशकर तो बड़ो कहीं ना नथिले तो से एत भल पाते प्राइवेट रेकर्डिंग के मुझे जिते कौटी बिजी था से कैनसल कर दिखते नहीं भाई आम म्यूजिशियन नहांती मुझे कैनसल कर दी ना कि रेकर्डिंग कैनसल होता एत बढ़िया लोक थे एत बढ़िया गायले एत ना है आम सरस्वती माँ को तो देखीनु कि देख कर सा लगे लगुला सरस्वती माँ ये अच्छा आपणकर निरवच्छिन्न संगीत साधना पई अनेक सम्मान आपणको मिलेछि अनेक पुरस्कार मिलेछि आपण कोन कहिबे से विषय रे मिलुछि सम्मान कि एही बढ़िया सम्मान जे आपण मोर इंटरव्यू करचंती जानिबा को चाहू चंती आपणको द्वारा केते पिल्ला माने जानिबे मो विषय रे से सुनिबे ताको केते भल लागबो जे केते से भी साहस करिबे ए काम करिबा को म्यूजिक दवा को म्यूजिक सिखबा को एटा सबुठो बड़ो कथा अवार्ड आज मत मिलला काली आपको मिले पर भूली जाते खूब सुंदर कथा कहले अनेक समय आलोचना हुए जे कलाकार कला पुरस्कार ठारु बहुत ऊर्धरे
କେତେ ପ୍ରକାରର ଆୱାର୍ଡ଼ ଅଛି। ଆୱାର୍ଡ଼ଠୁ ବେଶୀ ଲୋକଙ୍କୁ ମନରେ ସବୁବେଳେ ରହିବ ଯେ ଏତେ ବଢ଼ିଆ ଗାନ ଗୀତ ଏତେ ବଢ଼ିଆ ବଜାଇବ ଯେ ଲୋକଙ୍କ ଭିତରେ ରହିବ। ଆୱାର୍ଡ଼ କେହି ଦେଖିବାକୁ ଚାହିଁବେନି, ତୁମ ବଂଶୀ ଶୁଣିବାକୁ କି ଭଏସ୍ ଶୁଣିବାକୁ ଚାହାନ୍ତି, ସେମାନେ କେବେ ଆୱାର୍ଡ଼ ଜାଣିବାକୁ ଚାହିଁବେ ନାହିଁ ଯେ କ'ଣ ଆୱାର୍ଡ଼ ମିଳିଲା। ଆପଣ ତ ଅନେକ ରାଗ ବଜାଇଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଆପଣ, କେଉଁ ରାଗଟା ଆପଣଙ୍କୁ ବହୁତ ଭଲ ଲାଗେ ବଜାଇବା ପାଇଁ? ସବୁ ରାଗ ଭଲ, ଏଇଟା ଡିପେଣ୍ଡ କରେ ମୋର ମୁଡ୍ କେତେବେଳେ କେମିତିଆ ମୁଡ଼। ଯଦି ସକାଳେ ପ୍ରୋଗ୍ରାମ ଅଛି ସକାଳର ରାଗ ନେଲି, ଦ୍ୱିପହର ବେଳା ହେଲେ ଦ୍ୱିପହର ରାଗ ନେଲି, ତାପରେ କେତେବେଳେ ମୁଡ଼ ହେଇଯାଏ ଯେ ନାଇଁ ଆଜି ଦ୍ୱିପହର ବେଳା ରାତିର ରାଗ ବଜାଇବି, କେତେବେଳେ ହେଇଯାଏ। ତ ଆମର କିଛି ଏମିତିଆ ବନ୍ଦିଶ ନୁହଁ, ସେଇଟା ହିଁ ଭଲ ଲାଗେ, ଯେଉଁଟା ମନ ଭିତରେ ଆସେ, ଯେଉଁଟା ରିଆଜ କରୁଥାଏ, ଯେଉଁଟା ମଣିଷ ପ୍ରାକ୍ଟିସରେ ଥାଏ, ତବଲା ସାଙ୍ଗରେ ଠିକ୍ ଏକମୋଡ଼େସନ୍ ଥାଏ, ତାହେଲେ ସେଇ ପ୍ରୋଗ୍ରାମଟା ସେଇ ରାଗଟା ସବୁବେଳେ ଭଲ ଲାଗିବ। ଆଜିକାଲି ପିଲାମାନେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ବେଶୀ ଆକୃଷ୍ଟ ହେଉନାହାନ୍ତି, ସେମାନେ ଚାହୁଁଛନ୍ତି ଏଇଟା ଆପଣ କହୁଛନ୍ତି, ମୋତେ ଲାଗୁଛି ଆଜିକାଲି ବେଶୀ ହେଉଛନ୍ତି। ବମ୍ବେରେ କୋଲକାତାରେ କି ମାଡ୍ରାସରେ ୟଙ୍ଗ ପିଲାମାନେ ବହୁତ ଭଲ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ଆଉ ମୋତେ ଲାଗୁଛି କିଛି ବର୍ଷ ପରେ ସେମାନେ ବହୁତ ଉପରେ ଯିବେ। ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଆପଣ ଦିଅନ୍ତି, ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଆପଣଙ୍କର ମୂଳଦୁଆ, ସେ କେମିତି ସାହାଯ୍ୟ କରେ ସ୍ୱର କରିବାରେ? ଶାସ୍ତ୍ରୀୟ ସଙ୍ଗୀତ ହେଲା ସବୁଠୁ କ'ଣ କହୁଛନ୍ତି ମେନ୍, ଯେଉଁ ଯେମିତି କହୁଛନ୍ତି ଫାଉଣ୍ଡେସନ୍, ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା ତାହେଲେ ଆପଣ ଯେତେବେଳେ ଯାହା ଗାଇବେ କି ଯାହା କରିବେ ସବୁ ଭଲ ଲାଗିବ। ଲୋକ ଜାଣିନାହାନ୍ତି କି ରାଗ କ'ଣ ତାଲ କ'ଣ, କିନ୍ତୁ ଶୁଣିବାକୁ ଭଲ ଲାଗେ, ସେମାନେ ବି ସାଙ୍ଗରେ ଗାଆନ୍ତି ଆଉ ଏନ୍ଜୟ କରନ୍ତି। ତ ମୁଁ ଦେଖୁଛି ଯେତେବେଳେ ଆପଣ ମ୍ୟୁଜିକ୍ର ସାଧନା ଭଲ ଥିବ, ପ୍ରାକ୍ଟିସ୍ ଭଲ ଥିବ, ଲୋକମାନଙ୍କ ଆଶୀର୍ବାଦ ଥିବ, ଆପଣ ଯେଉଁ ରାଗ ହଉ ସବୁ ଭଲ ଗାଇବେ। ଆପଣ ପିଲାମାନଙ୍କୁ ନେଇକରି ଯେଉଁମାନେ ବଂଶୀ ଶିଖୁଛନ୍ତି ତାଙ୍କ ପାଇଁ ଭବିଷ୍ୟତ ଯୋଜନା କ'ଣ ରହିଛି? ଭବିଷ୍ୟତ ଯୋଜନା ତ ସେ ୟଙ୍ଗର ଜେନେରେସନ୍ଙ୍କ ଉପରେ ନା, ଏତେ ପାଠ, ଆଜିକାଲି କମ୍ପ୍ୟୁଟର ହେଇଗଲା, ମୋବାଇଲ ଆସିଗଲେ ଖାଲି ମୋବାଇଲ ନେଇକରି ବସିଥାନ୍ତି, କ'ଣ କହିବ ତାକୁ, ମୋବାଇଲରେ କ'ଣ ପାଆନ୍ତି, କମ୍ପ୍ୟୁଟରରେ କ'ଣ ପାଆନ୍ତି ମୁଁ କିଛି ବୁଝିପାରୁନି, ଫାଷ୍ଟ ଲାଇଫ ହେଇଯାଇଛି। ଆଜ୍ଞା, କିନ୍ତୁ ମ୍ୟୁଜିକରେ ଯଦି ଆପଣ ସେତିକି ଟାଇମ୍ ଯଦି ଇନଭେଷ୍ଟ କରନ୍ତି ତାହେଲେ ଦେଖିବେ ଆମକୁ ଆପଣଙ୍କ ମାନେ ଭାବିବା, ଲେଖିବା, ଗାଇବା ସବୁ ଅଲଗା ହେଇଯିବ, ସମସ୍ତଙ୍କଠୁ ଭିନ୍ନ ହେଇଯିବ, କାହିଁକି ଆପଣ ସବୁ ଜିନିଷଟାକୁ ସୁରରେ ଦେଖନ୍ତେ, ଆପଣଙ୍କ ଅଲଗା ଥିଙ୍କିଂ ହେଇଯାଏ ସେଇ ପିଲା ଉପରେ। ଗୋଟେ ପିଲା ଭଲ ଗାଉଛି ଆପଣ କ'ଣ ଭାବିବେ ତା ଉପରେ, କେବେ ପଚାରିବେ କ'ଣ ପାଠ ପଢ଼ୁଛ ତୁ ନା କ'ଣ କରୁଛୁ ତୁ ଚାକିରି କରୁଛୁ, କେବେ ପଚାରିବେନି, ଆପଣ କହିଲା ଏଇ ପିଲାଟା ଏତେ ସୁରିଲା ଲୋକ ଭଗବାନ ୟାକୁ ଏମିତିଆ ହିଁ ରଖନ୍ତୁ। କେହି କେହି କୁହନ୍ତି ଯେ ଯେଉଁମାନେ ବାଦ୍ୟଯନ୍ତ୍ର ଶିଳ୍ପୀ ସେମାନେ ଗୀତ ଶିଖାଇ ପାରିବେନି ବା ସଙ୍ଗୀତ ନିର୍ଦ୍ଦେଶନା ଦେଇପାରିବେନି, ଏମିତି କିଛି ଅଛି? ନାଇଁ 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 ଏମିତିଆ ନୁହଁ, ଆମେ ବାଦ୍ୟରେ ବି ଗୀତ ବଜଉ ଆଉ ଗୀତ ହେଲା ଗାଇକରି ବି ବାଦ୍ୟକୁ ନାନା ନିନି ନୁନୁ କରିକିରି କହିଦିଅନ୍ତି, ଦୁଇଟା ଯାକ ଇମ୍ପୋର୍ଟେଣ୍ଟ, ଲୋକ ସୁରିଲା ହେବା ଉଚିତ, ଚାହେ ବାଦ୍ୟ ବଜେଇକରି ଚାହେ ଗୀତ ଗାଇକରି, ଏଇଟା ହେଲେ ହିଁ ଭଗବାନ ଯେତେବେଳେ ତାକୁ ସୁର ଦେବେ ସେତେବେଳେ ସବୁ ସେ କରିପାରିବ, ଗୀତ ବି କମ୍ପୋଜ୍ କରିପାରିବ, ବଜାଇ ପାରିବ, ଗାଇପାରିବ, ସବୁକିଛି ଶିଖାଇ ପାରିବ ପିଲାମାନେ, ସବୁଠୁ ମେନ୍ ଜିନିଷ ଏଇଟା। ଆଜ୍ଞା, ଆପଣ ତ କଟକର ଅଲ୍ ଇଣ୍ଡିଆ ରେଡ଼ିଓରେ ଦୀର୍ଘ ଦିନ ଧରି କାମ କଲେ, ପୁଣି ଓଡ଼ିଶାର ଝିଅକୁ ମଧ୍ୟ ବିବାହ କଲେ, ତାମାନେ ଓଡ଼ିଶାର ଜ୍ୱଇଁ ହେଇଗଲେ, ଆମର ଏଇ ଓଡ଼ିଶା ବିଷୟରେ କଳା ସଂସ୍କୃତି ଆପଣଙ୍କର କ'ଣ ଅନୁଭୂତି? ମୋର ଏଇଟା ଘର, ଯେଉଁଠି ଲୋକ ଜନ୍ମ ନିଅନ୍ତି ମାନେ ମ୍ୟୁଜିକାଲି, ମୋର ଏଇଠି ଜନ୍ମ ହେଲା, ତା ଆଗରୁ ତ ମୁଁ ଷ୍ଟେନୋଗ୍ରାଫର ଥିଲି। ଆଜ୍ଞା, ଏଇଠି ମୋର ଗୁରୁକୁଲ କରିଛି, କାହିଁକି କରିଛି, ଏଇଟା ମୋ ଘର, ଲୋକ ଆସିବେ ଓଡ଼ିଶାର ଲୋକ ବାହାର ଲୋକ ଏଇଠି ଆସିକରି ଆମେ ମିଟ୍ କରିବୁ, ଚର୍ଚ୍ଚା କରିବୁ ଗୀତ, ଗୀତ ପାଇଁକି କ'ଣ କରାହେବ, ଫ୍ୟୁଚର୍ କ'ଣ କରାହେବ, ଏଇ ସକାଶେ ଏଠି ଗୁରୁକୁଲ କରିଛି। ଇଭେନ୍ ବମ୍ବେରେ ବି ଗୁରୁକୁଲ ଅଛି, ତା ବି ନା ସେ ବୃନ୍ଦାବନ, କିନ୍ତୁ ଏଠି ଜାଣିଶୁଣିକରି କହିଲୁ ମୋର ଏଇଟା ମେନ୍ ଘର। ଆଜ୍ଞା, ବମ୍ବେ ହେଉଛି ସେକେଣ୍ଡ ଘର। ବା, ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଦିଅନ୍ତି, ଆମେ ଶୁଣିଛୁ ଦେଖିଛୁ ମଧ୍ୟ ଅନେକ ଷ୍ଟେଜ୍ ପରଫର୍ମାନ୍ସରେ, ଲୋକେ ଆପଣଙ୍କୁ ଶ୍ରୀକୃଷ୍ଣ ବୋଲି ବି ବିବେଚନା କରନ୍ତି। ମୁଁ କ'ଣ କହିବି, ବହୁତ
ତାଙ୍କର ମାନେ ସେ କ୍ରିଷ୍ଟ କେଉଁଠି ମୁଁ କେଉଁଠି ମୁଁ ଜମି ଉପରେ କ୍ରିଷ୍ଟ ଉପରେ ଆକାଶ ଭିତରେ ବୁଲୁଛନ୍ତି ଏବେ ଲୋକଙ୍କ କ'ଣ କହିହେବ ତାଙ୍କ ପାଖରେ ଗୋପୀ ମାନେ ଯାଉଥିଲେ ମୋ ପାଖରେ ସବୁ ପିଲାମାନେ ବୁଲୁଛନ୍ତି ସେଇଟା ସେ ତ ବିରାଟ ବଡ଼ ଲୋକ ଥିଲେ ବିରାଟ ବଡ଼ ଲୋକ ସବୁବେଳେ ରହିବେ ମୋଠୁ ଭଲ କେତେ ବଜେଇବାଲା ଆସିଯାଆନ୍ତି କେବେ କ୍ରିଷ୍ଟ ହେଇପାରିବେନି କେବେ ହେଇପାରିବେନି ତ ସେ ଗୋଟେ କ'ଣ କହିବି ମୋତେ ଲୋକ କହୁଛନ୍ତି କିନ୍ତୁ ମୁଁ ବହୁତ ଦୂରେ ତାଙ୍କଠୁ ଆଉ ବହୁତ ବର୍ଷ ଲାଗିବ ମୁଁ ତ 2000-10000 ବର୍ଷ ଲାଗିବ କ୍ରିଷ୍ଣ ହେବାକୁ ମୋତେ ଲାଗୁନି ମୁଁ ହେଇପାରିବି ଆଜ୍ଞା ଆପଣ ଏଇ ଷ୍ଟେଜ୍ ପରଫର୍ମାନ୍ସରେ ଦେଶ ବିଦେଶ ବହୁତ ଜାଗା ବୁଲିଛନ୍ତି ଅନେକ ପ୍ରଶଂସା ପାଇଛନ୍ତି ସେ ସମୟର ଅନୁଭୂତି କ'ଣ ସେଇଟା ମୁଁ ବେଶୀ ଶୁଣେ ନାହିଁ ପ୍ରଶଂସାଟା ମୁଁ ଖାଲି ମ୍ୟୁଜିକ୍ ଶୁଣେ ମୋର ଷ୍ଟୁଡେଣ୍ଟମାନଙ୍କର ମୋର ସାଙ୍ଗମାନଙ୍କର ସେଇଟାରେ ବହୁତ କିଛି ଶିଖିବାକୁ ମିଳେ ଆଉ ଦୁନିଆରେ କିଏ କ'ଣ କହୁଛନ୍ତି କ'ଣ ଶୁଣୁଛନ୍ତି ସେଇଟା ନ ଶୁଣିକରି ମ୍ୟୁଜିକ୍ ଶୁଣେ ଏବେ ବି କେତେ ଲୋକ ତାରିଫ କରୁଛନ୍ତି ବହୁତ କେତେ ଲୋକ କିଛି ଅନ୍ୟ କଥା କିଛି କହନ୍ତି ସେସବୁ ଟାଇମ୍ ନାହିଁ ମୋର ଶୁଣିବାକୁ ଆପଣ ଯେତେବେଳେ ଲାଇଭ୍ ଶୋ କରନ୍ତି ଆପଣଙ୍କ ପାଖରେ ଅନେକ ବଂଶୀ ରହିଥାଏ ଗୋଟିଏ ପରେ ଗୋଟିଏ ବାହାର କରୁଥାନ୍ତି ବଜାଉଥାନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମିତି କାହିଁକି ବିଭିନ୍ନ ପ୍ରକାରର ବଂଶୀ ଏମିତି କାହିଁକି ମୋ ପାଖରେ କେତେ ବଂଶୀ ଅଛି ଦେଖାଇବାକୁ ନୁହଁ କିନ୍ତୁ କେତେ ସାଉଣ୍ଡ ହେଇପାରେ ବଂଶୀରୁ ଛୋଟିଆ ବଂଶୀରୁ ସାଉଣ୍ଡ ଅଲଗା ବଡ଼ ବଂଶୀରୁ ସାଉଣ୍ଡ ଅଲଗା ରାଗ କେତେ ଡିଫରେଣ୍ଟ ରାଗ ରାଗିଣୀ ଅଛି କେଉଁ ବଂଶୀ ଉପରେ କେଉଁ ରାଗଟା ଭଲ ଲାଗିବ ତାପରେ ତବଲା ପ୍ଲେୟର ହେଉଛନ୍ତି ତାଙ୍କ ତବଲା ବି ଠିକ୍ ମିଳିବ କାହିଁକି ତବଲା ବି ଅଲଗା ଅଲଗା ସ୍ୱରର ଥାଏ ତବଲା ପ୍ଲେୟର ବିଷୟରେ ଗୋଟେ କି ଦୁଇଟା ତବଲା ନେଇକରି ଆସିବ ତ ସେଇ ଭଳିଆ ଟ୍ୟୁନିଂ ଭଳିଆ ମୁଁ ବଂଶୀ ନେଇକରି ଚେଞ୍ଜ କରେ ବଜାଏ ଆଉ ଏଇ ସକାଶେ ଚେଞ୍ଜ କରେ କି ରାଗ ସବୁ ଯେତେ ରାଗ ଅଛନ୍ତି ଆପଣ ଦେଖିବେ ସବୁର ସାଉଣ୍ଡ ସବୁର ଫିଲ୍ ସବୁର ଥିଙ୍କିଂ ସବୁ ଅଲଗା ତ ସେଇଟାକୁ ଠିକ୍ ରୂପ ଦେଲେ ଅଲଗା ଅଲଗା ବଂଶୀ ଦରକାର ଅଲଗା ଅଲଗା ଟାଇମ୍ର ରାଗ କେତେବେଳେ ହ୍ୟାପି ରାଗ କେତେବେଳେ ସ୍ୟାଡ୍ ରାତିରେ ଲେଟ୍ ନାଇଟ୍ର ରାଗ ହେଉଛି ବଡ଼ ସ୍ୟାଡ୍ ଟିକେ ସ୍ୟାଡ୍ ଟିକେ ସବୁ ପୁରା ଦିନ ଗଲା ଏଇନା ଯାଉଛି ଶୋଇବାକୁ ଶାନ୍ତ ରସ ତ ବଡ଼ ବଂଶୀ ନିଏ ଆପଣଙ୍କର ଷ୍ଟେଜ୍ ପରଫର୍ମାନ୍ସ ଦେଖିଲେ ଭାରି ମନ ଖୁସି ହେଇଯାଏ ରିଲାକ୍ସ ଲାଗେ ଆପଣଙ୍କର ଯେଉଁ ସୱାଲ ଜବାବ ଯେଉଁ ଯିଏ ତବଲା ବାଦକଙ୍କ ସହିତ ଖୁବ୍ ଭଲ ଲାଗେ ଆପଣ କ'ଣ ତାକୁ ଆଗରୁ ଅଭ୍ୟାସ କରିଥାନ୍ତି ଜମାନୁ ଏଇଟା ପବ୍ଲିକକୁ ଦେଖିକରି ଗୋଟେ ଏଇଟାକୁ ମ୍ୟୁଜିକ୍ କହନ୍ତେ ଯେଉଁ ସୱାଲ ଯାଅ ଏଇଟା ଖାଲି ଶୋ ବାଜି ଯେଉଁ ଅଡ଼ିଏନ୍ସକୁ ଟିକେ ଆଟ୍ରାକ୍ଟ କରିବା କଥା ଅଦରୱାଇଜ୍ ଏଇଟା ଖାଲି ଖେଳ ଷ୍ଟେଜ୍ ଉପରେ ଖେଳ ଯେଉଁଟା ବିଗିନିଂରେ ମ୍ୟୁଜିକ୍ ଆଲାପରେ ହେବେ ଆଲାପରେ ହେବ ଯେଉଁଠି ହେବ ସେଇଟା ଗୋଟେ ଅଲଗା ମୁଡ଼୍ ଥାଏ ତାପରେ ଶୋ ବାଜି ଗୋଟେ ଜିନିଷ କି ପବ୍ଲିକକୁ କ୍ଲାପ୍ ନେବାକୁ ଏଇ ସୱାଲ ଯାଅ ହୁଏ ଆପଣଙ୍କୁ ବହୁତ ଧନ୍ୟବାଦ ଆମର ସୌଭାଗ୍ୟ ଯେ ଆଜି ଆପଣଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଆମେ ଆପଣଙ୍କୁ ପାଇଛୁ ଆପଣଙ୍କ ସାଙ୍ଗରେ ଆପଣଙ୍କର କର୍ମମୟ ଜୀବନ ବିଷୟରେ ଆଲୋଚନା କରିବାକୁ ସୁଯୋଗ ପାଇଛୁ ସେଥିପାଇଁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର ମୋର ବି ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଇଣ୍ଟରଭ୍ୟୁ ହେଲା ଏତେ ଡିଟେଲରେ ଆପଣ ମୋତେ ପଚାରିଲେ ବହୁତ ଭଲ ଲାଗିଲା ଭଗବାନ କରନ୍ତୁ ଆପଣ ଆଉ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଏମିତିଆ ବାର୍ତ୍ତାଳାପ କରନ୍ତି ଇଣ୍ଟରଭ୍ୟୁ ନେବେ ତାହେଲେ ଲୋକ ଯେଉଁ ଆମ ଆସିବାର ଯେଉଁ ଆମ ପିଲାମାନେ ଅଛନ୍ତି ତାକୁ ଟିକେ ଲାଗିବ ଯେ କେଉଁ କେଉଁ ଲୋକ କେମିତି କ'ଣ କଲେ କ'ଣ ହେଲା ସବୁ ଡିଟେଲ ଜାଣିଲେ ସେ ବି ଇନଭଲ୍ଭମେଣ୍ଟ ହେବେ ବହୁତ ବହୁତ ଧନ୍ୟବାଦ ନମସ୍କାର ସ୍ମୃତିର ପାହାଚ ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରାସିଆ ତାଙ୍କ ସହିତ ଆଲୋଚନା କରିଥିଲେ ସୁମିତ୍ରା ମହାପାତ୍ର ଶ୍ରୋତବନ୍ଧୁ ଆପଣମାନେ ଜାଣନ୍ତି ପଣ୍ଡିତ ହରିପ୍ରସାଦ ଚୌରାସିଆ ବହୁ ଚଳଚ୍ଚିତ୍ର ସଙ୍ଗୀତରେ ନିଜ ବଂଶୀବାଦନର ଯାଦୁକରୀ ସ୍ପର୍ଶ ଦେଇ ସେ ଗୀତଗୁଡ଼ିକୁ ଅଭୁଲା କରିଦେଇଛନ୍ତି ଆସନ୍ତୁ ଶୁଣିବା ସେମିତି ଗୋଟିଏ ଅଭୁଲା ଗୀତ ଗପ ହେଲେ ବି ସତ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ସୁମନ କଲ୍ୟାଣପୁର ସଙ୍ଗୀତ ଭୁବନ ହରି ଜୟ ଜାଦୁ
শ্রোতা বন্ধু এইটি কই রখুছু আসন্তা রবিবার 24 তারিখ সন্ধ্যা 5টা স্মৃতির ভাজ কার্যক্রমে আপন মানে শুনি পারিবে এই সাক্ষাৎকারর দ্বিতীয় ভাগ আমার আজির স্মৃতির ভাজ কার্যক্রম আপন মানকু কেমতি লাগিলা আমুকু চিঠি খণ্ডে লেখি মতামত নিহাতি জনেবে আমার ঠিকানা স্মৃতির ভাজ কার্যক্রম মারফত কেন্দ্র নির্দেশক আকাশবাণী কটক পিন 753001 তাহলে আজির কার্যক্রম মু আপনার উপস্থাপিকা স্বাগতিকা স্বাইঁ এটু বিদায় নেই রহুছি নমস্কার।